ଜଣେ ବାପ, ତା ପୁଅର ଦେହ ବହୁତ ଅସୁସ୍ଥ ଥାଏ। ତା ପୁଅକୁ ମେଡ଼ିକାଲ ନେଇକିରି ପହଞ୍ଚିଲା। ଯେତେବେଳେ ମେଡ଼ିକାଲ ନେଇକିରି ପହଞ୍ଚିଲା, ଦେଖିଲା ମେଡ଼ିକାଲରେ ଡକ୍ଟର ନାହାନ୍ତି। ସେ ବହୁତ ଟେନସନ୍ ହେଇଗଲା। ତା ପୁଅର କଣ୍ଡିସନ୍ ଦେଖିକିରି ତା ବାପକୁ ପ୍ରବଳ ରାଗ ଆସୁଥାଏ, ବହୁତ ଟେନସନ୍ ହେଇଥାଏ। ଡକ୍ଟରକୁ ଅପେକ୍ଷା କରିଥାଏ, ଡକ୍ଟର କେତେବେଳେ ଆସିବ ବାରମ୍ବାର ବୁଝୁଥାଏ। କିଛି ସମୟ ପରେ ଡକ୍ଟର ଆସିକି ପହଞ୍ଚିଗଲା। ଯେତେବେଳେ ଡକ୍ଟର ଆସିକି ପହଞ୍ଚିଲା ମେଡ଼ିକାଲରେ, ପେସେଣ୍ଟର ବାପା ଡକ୍ଟର ପାଖକୁ ଗଲେ। ଡକ୍ଟରକୁ ପଚାରିଲେ, "ଆପଣଙ୍କୁ କ'ଣ ସମୟ ଜ୍ଞାନ ଜଣା ନାହିଁ? ଆପଣ ଏତେ ଲେଟ୍ରେ ମନ ଇଚ୍ଛା କ'ଣ ଆସୁଛନ୍ତି ମେଡ଼ିକାଲକୁ? ମୋ ପୁଅର କଣ୍ଡିସନ୍ ଖରାପ, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣ ବିଳମ୍ବ ସକାଶେ କାହାର ଯଦି ମୃତ୍ୟୁ ହେଇଯିବ, ସେଥିପାଇଁ ଆପଣ ତ ଆପଣଙ୍କୁ କିଛି ଫରକ ପଡ଼ିବନି। ଯାହାର ଅସୁବିଧା ହେବ, ଯାହାର କିଛି ଫରକ ପଡ଼ିବ?" କିନ୍ତୁ ଡକ୍ଟର ଜଣକ ଶାନ୍ତି ଶାନ୍ତି ଭାବରେ ପେସେଣ୍ଟର ବାପାକୁ ବୁଝାଇଲେ, "ଆପଣ ଏବେ ଟେନସନ୍ ହୁଅ ନାହିଁ। ଆପଣ ଏବେ ଟେନସନ୍ ହୁଅନ୍ତୁ ନାହିଁ। ମୁଁ ମେଡ଼ିକାଲରେ ପହଞ୍ଚିଗଲି ନା, ଆପଣଙ୍କ ପୁଅର ଅପରେସନ୍ ମୁଁ କରିବି। ଆପଣ ଶାନ୍ତିରେ ରୁହନ୍ତୁ।" ଏଥର ପେସେଣ୍ଟର ବାପା ଡକ୍ଟର ଉପରେ ରାଗିଗଲେ। କହିଲେ, "ଆପଣ ପ୍ରବଚନ ଦିଅନ୍ତୁ ନାହିଁ। କେମିତି କେଉଁ ଅବସ୍ଥା, କେଉଁ ପରିସ୍ଥିତିରେ ଅଛି, ମୁଁ ଜାଣୁଛି। ଆପଣ ଏକରେ ଲେଟ୍ରେ ଆସିବେ, ପୁଣି ଆମକୁ ବୁଝେଇବେ। ଆପଣ ପ୍ରବଚନ ନ ଦେଇ ନିଜ କାମ ଜଲ୍ଦି ଆରମ୍ଭ କରନ୍ତୁ।" ଡକ୍ଟର ଜଣକ ପେସେଣ୍ଟର ବାପାକୁ କିଛି ନ କହି ଚୁପଚାପ ନିଜର ସରଞ୍ଜାମ ଧରିକି ପେସେଣ୍ଟ ପାଖକୁ ଚାଲିଲେ। ପେସେଣ୍ଟକୁ ଅପରେସନ୍ କଲେ। କିଛି ସମୟ ଭିତରେ ଓଟିରୁ ବାହାରିଲେ। ଯେତେବେଳେ ବାହାରିଲେ, ପେସେଣ୍ଟର ବାପା ବାହାରେ ଅପେକ୍ଷା କରିଛି। ସେ ଡକ୍ଟର ପାଖକୁ ଯାଇ ପଚାରିଲା, ପୁଅର କଣ୍ଡିସନ୍ କେମିତି ଅଛି? ଡକ୍ଟର ଜଣକ ତାକୁ କହିଲେ, "ଯାଅ, ତୁମେ ନର୍ସ ପାଖରୁ ସବୁ ବୁଝି ନେଇଯିବ।" ପେସେଣ୍ଟର ବାପାକୁ ଆଉ କିଛି କହିଲେ ନାହିଁ। ପେସେଣ୍ଟର ବାପା ଯାଇକି ନର୍ସକୁ ପଚାରିଲେ ଯେ ଡକ୍ଟର ଏମିତି କ'ଣ ବ୍ୟବହାର କରୁଛନ୍ତି? ଯାହା ପଚାରିଲେ କିଛି କହୁନାହାନ୍ତି। ନର୍ସ ଜଣକ ତାକୁ ପେସେଣ୍ଟର ବାପାକୁ କହିଲେ, କାଲି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ପୁଅର ମୃତ୍ୟୁ ହୋଇଯାଇଛି। ସେ ଶବ ସତ୍କାର ସାରିକି ଆଜି ଆପଣଙ୍କ ପୁଅର ଅପରେସନ୍ କରିବା ପାଇଁ ମେଡ଼ିକାଲ। अपमान सुनकर गुस्सा तो हर कोई करता है, लेकिन अपमान सुनकर जो शांति से आपका सेवा करता है, वही बड़ा दिलवान होता है। धन्यवाद दोस्तों।